ଜୟ ଜଗନ୍ନାଥ ସାଙ୍ଗମାନେ। ଚିକେନ୍ ଖାଇ ଖାଇ ପାଟି ଅଛୁ ହୋଇଗଲାଣି। ନୂଆ ନୂଆ ରେସିପି ଚିକେନ୍ର ଖୋଜୁଛନ୍ତି କି? ଆଜି ମୁଁ ସେମିତି ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ମିଳିଥାଏ, ଚିକେନ୍ କୋରମା। ଏହି ପ୍ରୋସେସ୍ରେ ବନାନ୍ତୁ ଏହି ଚିକେନ୍ କୋରମା ରେସିପିକୁ ଘରେ ଏବଂ କୌଣସି ଭୋଜିରେ ଜବରଦସ୍ତ ଟେଷ୍ଟ ସହ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଡେରି ନକରି ରେସିପିକୁ ଆରମ୍ଭ କରିବା। 1 କେଜି ଚିକେନ୍ ନେଇଛି। ଚିକେନ୍ ଧୋଇବାର ସହଜ ଉପାୟ ଶିଖାଉଛି। 1 ଚାମଚ ଭିନେଗାର, ହାଫ୍ ଚାମଚ ଲୁଣ, ସେଥିରେ ପାଣି ଆଡ଼୍ କରି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଇ ଧୋଇଲେ ଦେଖିବେ ଏମିତି ସଫା ଦେଖାହେବ। ଆଶା କରୁଛି ସମସ୍ତେ ଚିକେନ୍ ଧୋଇଲା ବେଳେ ଏହି ପ୍ରୋସେସ୍ଟି ଫଲୋ କରିବେ। ପାଞ୍ଚଟି ବଡ଼ ବଡ଼ ପିଆଜ ନେଇଛି। ଦୁଇ ସାଇଡ଼୍ ଟିକେ ଟିକେ ଏମିତି କାଟି ନେବା। ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବା ଓ ତାକୁ ଏମିତି ହାତରେ ଅଲଗା ଅଲଗା କରିଦେବା। ପିଆଜରେ ଥିବା ସବୁ ପାଣି ଅଂଶକୁ କାଢ଼ିବା। ସେଥିପାଇଁ ଗୋଟେ ହାଫ୍ ଚାମଚ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଗୋଟେ ସଫା କପଡ଼ା ସାହାଯ୍ୟରେ ପିଆଜରେ ଥିବା ସବୁ ପାଣିକୁ ଏମିତି ଚିପୁଡ଼ି ବାହାର କରିଦେବା। ଏମିତି କରିବା ଦ୍ୱାରା ପିଆଜ ବହୁତ ଭଲ କ୍ରିସ୍ପି ହୋଇଥାଏ। ଏଠି ମୁଁ ସବୁ ପିଆଜକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଦେଖିପାରୁଥିବେ, ପିଆଜରୁ ପାଣି ବାହାରିଲା ପରେ ଏବେ ତାକୁ ଫ୍ରାଏ କଲେ କ୍ରିସ୍ପି ରହିବ। ଗୋଟେ କଢ଼େଇ ନେବା। ସେଥିରେ 12ରୁ 15ଟା କାଜୁକୁ ଟିକେ ଫ୍ରାଏ କରିବା। ସେଥିରେ ହାଫ୍ ଚାମଚ ସୋରିଷ ତେଲ ଆଡ଼୍ କରି, ସେଥିରେ 1 ଚାମଚ ଧଳା ଖସା ଆଡ଼୍ କରି 2ରୁ 3 ମିନିଟ୍ ଫ୍ରାଏ କରିବା ପରେ ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜକୁ ଫ୍ରାଏ କରିବା ପାଇଁ କଢ଼େଇରେ ଟିକେ ଅଧିକ ସୋରିଷ ତେଲ ନେବେ। ଆପଣ ଅଲଗା ତେଲ ବ୍ୟବହାର କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ରଖାଯାଇଥିବା ପିଆଜକୁ ଆଡ଼୍ କରି କଲର୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଏଠି ଆମର ପିଆଜର କଲର୍ ବ୍ରାଉନ୍ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ପିଆଜକୁ ଗୋଟେ ହ୍ୱାଇଟ୍ ପେପରରେ ପ୍ରଥମେ ରଖିବା। ଯାହା ତେଲ ପିଆଜରେ ଥିବ, ସେସବୁ କାଗଜରେ ରହିଯିବ। 10 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। 10 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ, କେତେ ତେଲ କାଗଜରେ ଲାଗିଛି। ତାପରେ ଯେତେ ସବୁ ଫ୍ରାଏ ପିଆଜକୁ ଏମିତି ହାତରେ ଗୁଣ୍ଡ କରିଦେବା। ଏଠି ମୁଁ ସବୁ ପିଆଜକୁ ଗୁଣ୍ଡ କରି ନେଇଛି। ଚାଲନ୍ତୁ, ଚିକେନ୍ କୋରମାର ମସଲା ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇରେ ମୁଁ କିଛି ତେଲ ନେଇଛି। ସେଇ ବଳିଥିବା ତେଲକୁ ମୁଁ ଆଡ଼୍ କରିଛି ଏବଂ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛି। ସେଥିରେ ରଖାଯାଇଥିବା ଚିକେନ୍, 50 ଗ୍ରାମ ଦହି, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ଏଇଟା ରାଗ ହୋଇନଥାଏ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ପାଉଡ଼ର, ଚାରି ଖଣ୍ଡ ଡାଲଚିନି, 8ରୁ 10ଟା ଗୋଲମରିଚ, ଚାରିଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଦୁଇଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗ୍ରାଇଣ୍ଡିଙ୍ଗ କରାଯାଇଥିବା କାଜୁକୁ ଆଡ଼୍ କରିବା। ରଖାଯାଇଥିବା ପିଆଜ ଫ୍ରାଏ ଗୁଣ୍ଡରୁ ହାଫ୍ ଆଡ଼୍ କରିବା ଏବଂ ଗ୍ୟାସ୍ ଅନ୍ କରି ଭଲ ଭାବରେ ସବୁକୁ ମିକ୍ସ କରିବା। ସେଥିରେ 1 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରି ତାକୁ ଘୋଡ଼ାଇ 7ରୁ 8 ମିନିଟ୍ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫୁଟାଇବା। 8 ମିନିଟ୍ ପରେ ଏମିତି ଟିକେ ମିକ୍ସ କରିଦେବା, ନହେଲେ କଢ଼େଇରେ ଚିକେନ୍ ଓ ମସଲା ଲାଗିଯିବ। ପୁଣି ତାକୁ ଘୋଡ଼ାଇ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଦେଖନ୍ତୁ, ଧୀରେ ଧୀରେ ଚିକେନ୍ର କଲର୍ ଜବରଦସ୍ତ ଆସିଲାଣି। ସେଥିରେ 1 ଚାମଚ ଲୁଣ, 2 କପ୍ ପାଣି ଆଡ଼୍ କରି ମିକ୍ସ କରିଦେବା। ତାକୁ ଘୋଡ଼ାଇ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଏଠି ଆମର ଚିକେନ୍ ସିଝିଗଲାଣି। ମୁଁ ବେଶୀ ଝୋଳ ରଖିନାହିଁ। ଆପଣ ଚାହିଁଲେ 2 କପ୍ ପାଣି ଜାଗାରେ ଅଧିକ ପାଣି ମିଶାଇ ପାରିବେ। କଢ଼େଇରେ ଥିବା ଚିକେନ୍କୁ ଗୋଟେ ବାଉଲକୁ କାଢ଼ି ନେବା। ରଖିଥିବା ପିଆଜ ଫ୍ରାଏ ଗୁଣ୍ଡକୁ ଆଡ଼୍ କରିବା। ଏହାଦ୍ୱାରା ଚିକେନ୍ର ଜୁସ୍ ବହୁତ ଭଲ ଗ୍ରେଭି ଲୁକ୍ ଏବଂ ଟେଷ୍ଟ ଜବରଦସ୍ତ ରହିବ। 2 ମିନିଟ୍ ଟିକେ ଫ୍ରାଏ ହେଲା ପରେ ରଖିଥିବା ଚିକେନ୍କୁ ଆଡ଼୍ କରିଦେବା। ଆଉ 2 ମିନିଟ୍ ଘୋଡ଼ାଇ ଦେଇ ଫୁଟାଇବା। ଏଠି ଆମର ଚିକେନ୍ କୋରମା ପ୍ରସ୍ତୁତ ହୋଇଯାଇଛି। ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଓ କିଛି କଟା ଧନିଆ ପତ୍ର ଆଡ଼୍ କରି ମିକ୍ସ କରିଦେବା। ଏମିତି ପ୍ରୋସେସ୍ରେ ଗୋଟେ ଥର ଘରେ ପ୍ରସ୍ତୁତ କରନ୍ତୁ ଚିକେନ୍ କୋରମା ରେସିପି ଆଉ ପରିବାରଙ୍କ ସହ ଖାଇ ଏନ୍ଜୟ କରନ୍ତୁ। ରେସିପିଟି କେମିତି ଲାଗିଲା, କମେଣ୍ଟ ଆଣ୍ଡ ଲାଇକ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ଜୟ ଜଗନ୍ନାଥ।